ଏଭଳି ପାଣି କାଦୁଅ ରାସ୍ତା କେବଳ ବର୍ଷା ଦିନରେ ଦେଖିଥିବେ, କିନ୍ତୁ ବର୍ଷକ ବାର ମାସ ରାସ୍ତାର ଅବସ୍ଥା ଏମିତି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିମଦା ପଞ୍ଚାୟତ ରତନପୁର ଗାଁ ରାସ୍ତାର। ଏହି ରାସ୍ତା ଦେଇ 30ଟି ପରିବାର ପିଲାଠୁ ବୁଢ଼ା ଯାଆସ କରିଥାନ୍ତି, କିନ୍ତୁ 47 ବର୍ଷ ବିତିଥିଲେ ମଧ୍ୟ ହୋଇପାରିନି ପକ୍କା ସଡ଼କ। କିଭଳି ରାସ୍ତା ସାରା ନଈ ଭଳି ପାଣି ଚାଲୁଛି, ରାସ୍ତା ପାଣି କାଦୁଅରେ ଭର୍ତ୍ତି। ରାସ୍ତା କାମ ପାଇଁ ବାରମ୍ବାର ଅଭିଯୋଗ ପରେ ବି କାମ ହେଉନଥିବାରୁ ସରପଞ୍ଚଙ୍କ ବିରୋଧରେ ତେଜୁଛି ଜନ ଅସନ୍ତୋଷ। ଅଭିଯୋଗ କ'ଣ କହିବି, ଅଭିଯୋଗ ଏଇଟା ବିଜେଡି ସରକାର ମନମୁଖୀ ଶାସନ ଆଉ ଓଡ଼ିଆ ଆସିଥିବା ଛିଡ଼ି ପଡ଼ିଥିବା ସରପଞ୍ଚ, ଏ ତାହାରି ପାଇଁ ଏସବୁ ଘଟଣା ଘଟିଛି। ବାରମ୍ବାର କୁହାହେଇଛି, ପିଓଙ୍କୁ କୁହାହେଇଛି, ବିଡ଼ିଓଙ୍କୁ ମଧ୍ୟ ଜଣା ହେଇଛି, କହିବା ସତ୍ତ୍ୱେ ବି କାହାରି କିଛି ଏଠି ମାନେ ଦେଖା ଦର୍ଶନ ହିଁ ନାହିଁ। କ'ଣ ଭାବୁଛନ୍ତି ଆପଣ, ଆପଣଙ୍କ ଗାଁକୁ ସରକାର ଅଣଦେଖା କରୁଛନ୍ତି? ନିଶ୍ଚିତ ଭାବେ କହିପାରିବା, ଆମେ ଅଣଦେଖା କରୁଛନ୍ତି। ଏଇ ରକମ ଆମେ ସରପଞ୍ଚ ପାଖକୁ କେତେ ଛିଆ ଯାଇ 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 କିଛି ଆମ କଥା ବି ଶୁଣୁନାହାନ୍ତି। ଆଉ ଏଇରକ ଯେଉଁ କହୁଛନ୍ତି ଯେ ଏଇରକ ସବୁ ରାସ୍ତା ସବୁ ଦେଉଛନ୍ତି, ହେଉଛି ଚାରିଆଡ଼େ ଯେ ରାସ୍ତାଟା ନହବା ରାସ୍ତା ସେ ରାସ୍ତା ଦେଉଛନ୍ତି, ଏ ରାସ୍ତାଟାକୁ ଆମେ ତ ଦେଇପାରୁନାହାନ୍ତି, ଆମେ ଟିକେ ଯାଇପାରୁନି, ଆମେ ଯେ କଷ୍ଟରେ ଯାଉଛେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଗ୍ରାମ ଆରମ୍ଭରୁ ରାସ୍ତା ନିର୍ମାଣ ପାଇଁ ଏକ ସୂଚନା ଫଳକ କରାଗଲା, ମାତ୍ର ଫଳକ ହେବାର 7 ବର୍ଷ ବିତିଲାଣି, ନା ସୂଚନା ଲଗାଗଲା ନା ରାସ୍ତା ନିର୍ମାଣ କାମ ଆରମ୍ଭ ହେଲା। ସରପଞ୍ଚ କହୁଛନ୍ତି ଆଉ କିଛି ମାସ ଭିତରେ ହୋଇଯିବ ରାସ୍ତା କାମ, ଯାହା 4 ବର୍ଷ 10 ମାସ ଭିତରେ ହୋଇପାରିଲା ନାହିଁ ତାହା 2 ମାସ ଭିତରେ କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସରପଞ୍ଚ ପାଖକୁ ଆଜ୍ଞା ଆମେ ଥରେ ନୁହେଁ 10 ଥର ଗଲେଣି, ଖାଲି ମୁଁ ଏକୁଟିଆ ନୁହେଁ ଆଜ୍ଞା, ଆମ ଯେତିକି ଅଛନ୍ତି ଲୋକ ଗାଁ ଲୋକ ବି ଆଜ୍ଞା ସମସ୍ତେ ସରପଞ୍ଚ ପାଖକୁ 10 ଥର ଆଜ୍ଞା ଆମେ ଗଲୁଣି। ଥରେ ଯାଇକି ସରପଞ୍ଚ ପିଣ୍ଡାର ଯାଇକି ଆମେ ସବୁ ଧାରଣା ଦେଲୁ, ଆଜ୍ଞା ଦେଖନ୍ତୁ ଏ ଚାଲ ତୁମେ ଦେଖିବ, ଚାଲ ଆମ ରାସ୍ତାର ପରିସ୍ଥିତି କିଭଳି, ଆମେ ଆଜ୍ଞା ଘରୁ ବାହାରି ପାରୁନେ। ସେ କହିଲେ ନା ନା ହେବ ଏଇଟା ବର୍ତ୍ତମାନ ମୁଁ ପାରେ, ହଁ ମୁଁ ଯିମି ଫାର୍ଷ୍ଟ, ଆମେ ଥରେ କହିଲେ ଯିମି, ତାପରେ ଫେରି ଯାଉ ତାଙ୍କୁ ଆଉ ରିକ୍ୱେଷ୍ଟ କଲୁ, ତାପରେ ବି ଆଜ୍ଞା ସେ ଗଲେ ଆସିଲେ ନାହିଁ, ଟୋଟାଲ ଏଠିକି ଆସିଲେ ନାହିଁ। ମାସ ମାସ ବିତିଗଲା ପରେ ବି ହେଲାନି ରାସ୍ତା କାମ, ଏମିତି ଆଣ୍ଠୁଏ ବହଳ କାଦୁଅରେ ବର୍ଷ ବର୍ଷ ଧରି ଯାଆସ କରୁଛନ୍ତି ଗ୍ରାମବାସୀ। ପ୍ରଶ୍ନ ଉଠୁଛି ଆଉ କେତେ ଦିନ ଅପେକ୍ଷା କରିବେ ରତନପୁର ବାସିନ୍ଦା, କେବେ କଚ୍ଚା ରାସ୍ତା ହେବ ପକ୍କା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।